ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଲାଗୁ ହେଲା 13ତମ କିସ୍ତି ଟଙ୍କା। 10 କୋଟି ଚାଷୀଭାଇଙ୍କ ଆକାଉଣ୍ଟକୁ ସରକାର ପଠାଇଲେ ଟଙ୍କା। ତେବେ ଯଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଜାଣିପାରିବେ ଯେ କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନର 13ତମ କିସ୍ତି ଟଙ୍କା। ତେବେ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ଏପରି କାଳିଆ ଯୋଜନା ଏବଂ ପିଏମ୍ କିଷାନର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ। ବନ୍ଧୁଗଣ, ପିଏମ୍ କିଷାନ ଯୋଜନା ନେଇ ଆସିଛି ବହୁତ ବଡ଼ ଖୁସି ଖବର। କେବେ କିସ୍ତି ଟଙ୍କା ଆସିବ, ସେ ନେଇ କୃଷକମାନେ ଅପେକ୍ଷା କରିଥିବା ବେଳେ ପିଏମ୍ କିଷାନ ହିତାଧିକାରୀମାନଙ୍କୁ ଏହି ତାରିଖରେ ଆକାଉଣ୍ଟକୁ ଆସିବ ଟଙ୍କା। ତା ସହିତ କେଉଁ ଚାଷୀଙ୍କୁ ମିଳିବ ଏବଂ କେଉଁ ଚାଷୀଙ୍କୁ ମିଳିବ ନାହିଁ, ତା ସହିତ 13ତମ କିସ୍ତି ପାଇଁ ଚାଷୀଙ୍କୁ ଇ କେୱାଇସି ପୂରଣ କରିବାକୁ ପଡ଼ିବ। ଆସନ୍ତୁ, ସମ୍ପୂର୍ଣ୍ଣ ଖବର ବିଷୟରେ ନଜର ପକାଇବା। ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ଖୁବ୍ ଶୀଘ୍ର 13ତମ କିସ୍ତି ମିଳିବାକୁ ଯାଉଛି। କୃଷିମନ୍ତ୍ରୀ ନରେନ୍ଦ୍ର ମୋଦି ଏକ କାର୍ଯ୍ୟକ୍ରମ ସଭାରେ ଘୋଷଣା କରିଥିଲେ ଯେ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ମେ 31 ପ୍ରଧାନମନ୍ତ୍ରୀ ସମସ୍ତ ହିତାଧିକାରୀଙ୍କୁ ଟଙ୍କା ଟ୍ରାନ୍ସଫର କରିବେ। କିନ୍ତୁ 13ତମ କିସ୍ତି ପାଇଁ ଚାଷୀଙ୍କୁ ଇ କେୱାଇସି ପୂରଣ କରିବାକୁ ପଡ଼ିବ। କେନ୍ଦ୍ର ସରକାର ଏବେ ଏହି ଯୋଜନାର ଲାଭ ପାଇବାକୁ ବାଧ୍ୟତାମୂଳକ ଇ କେୱାଇସିର ଡେଡଲାଇନ୍ ବଢ଼ାଇ ଦେଇଛନ୍ତି। ଏହା ପୂର୍ବରୁ ଏହାର ଶେଷ ଅବଧି 22 ମେ 2022 ଥିଲା। ପିଏମ୍ କିଷାନ ପୋର୍ଟାଲରେ ଏହାର ସୂଚନା ଦିଆଯାଇଛି। ସୂଚନା ଅନୁସାରେ, ମେ 31 2022 ପର୍ଯ୍ୟନ୍ତ ଇ କେୱାଇସି ପୂରଣ କରିପାରିବେ। 22 ତାରିଖ ପୂର୍ବରୁ ଏହାର ଡେଡଲାଇନ୍ 31 ମାର୍ଚ୍ଚ 2022 ଥିଲା। ଇ କେୱାଇସି ବିନା ଆପଣଙ୍କ କିସ୍ତି ଅଟକି ଯାଇପାରେ। ଖୁବ୍ ଶୀଘ୍ର ପିଏମ୍ କିଷାନ ସମ୍ମାନ ଯୋଜନାର 11ତମ କିସ୍ତି ଜାରି କରାଯିବ। ପିଏମ୍ କିଷାନ ପୋର୍ଟାଲରେ କୁହାଯାଇଛି, ଆଧାର ଆଧାରିତ ଓଟିପି ପ୍ରମାଣୀକରଣ ପାଇଁ ଚାଷୀମାନଙ୍କୁ କିଷାନ କର୍ଣ୍ଣରରେ ଇ କେୱାଇସି ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବାୟୋମେଟ୍ରିକ୍ ପ୍ରମାଣୀକରଣ ପାଇଁ ନିକଟତମ ସିଏସ୍ସି ସେଣ୍ଟର ଯିବାକୁ ପଡ଼ିବ। ଏହି କାମ ଘରେ ବସି ମୋବାଇଲ ଏବଂ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରୁ ଆପଣ କରିପାରିବେ। ତ ଜାଣନ୍ତୁ ଏହାର ପୋଷଣ। ଆଧାର ଓଟିପି ପ୍ରମାଣୀକରଣ ପାଇଁ କିଷାନ କର୍ଣ୍ଣରରେ ଥିବା ଇ କେୱାଇସି ବିକଳ୍ପ ଉପରେ କ୍ଲିକ୍ କରିବେ। ବାୟୋମେଟ୍ରିକ୍ ପ୍ରମାଣୀକରଣ ପାଇଁ ନିକଟତମ ସିଏସ୍ସି ସେଣ୍ଟର ସହ ଯୋଗାଯୋଗ କରିବେ। ଆପଣ ମୋବାଇଲ ଏବଂ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ସାହାଯ୍ୟରେ ଏହାକୁ ଘରେ ବସି କରିପାରିବେ। ଏଥିପାଇଁ ସର୍ବପ୍ରଥମେ pmkisan.gov.in ପୋର୍ଟାଲକୁ ଯାଇ ଡାହାଣ ପାଖରେ ଇ କେୱାଇସି ଲେଖା ଉପରେ କ୍ଲିକ୍ କରିବେ।